ସମସ୍ତେ ଆଶା କରୁଛୁ ସମସ୍ତେ ଭଲରେ ଥିବେ ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି ଖୁସିରେ ଅଛି। ଆଜି ତ ଆପଣ ମୋ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ମୁଁ ଆଜି ଆପଣଙ୍କ ସହିତ କ'ଣ ସେୟାର କରିବି। ମୋର ନାଇଟ୍ ଟାଇମ୍ ସ୍କିନ୍ କେୟାର ମୁଁ ସେୟାର କରିବି। ତ ଚାଲନ୍ତୁ ଯିବା ଭିଡ଼ିଓଟି ଷ୍ଟାର୍ଟ କରିବା। ତ ନାଇଟ୍ ଟାଇମ୍ ସ୍କିନ୍ କେୟାର ଆମ ପାଇଁ କାହିଁକି ବହୁତ ଜରୁରୀ? ଯେଉଁମାନେ ନିଜର ସ୍କିନ୍କୁ ବହୁତ ଭଲ ପାଉଥିବେ, ନିଜର କେୟାର କରିବାକୁ ଚାହୁଁଥିବେ, ତ ସେମାନେ ସ୍କିନ୍ କେୟାରକୁ ନିଶ୍ଚିନ୍ତ ଫଲୋ କରୁଥିବେ। ଯେମିତି ମୁଁ ତ ଫଲୋ କରୁଛି, ମୁଁ ତ ମୋ ସ୍କିନ୍କୁ ବହୁତ ଭଲ ପାଏ। ତ ମୁଁ ଫେସ୍ ୱାଶ୍ କରିଦେଇଛି। ତ ନେକ୍ସଟ ଷ୍ଟେପ୍, ଆପଣ ଯେଉଁ ବି ଫେସ୍ ୱାଶ୍ ଆପଣଙ୍କୁ କମ୍ଫର୍ଟେବୁଲ ଆପଣ ୟୁଜ୍ କରିପାରିବେ। ଯଦି ଆପଣଙ୍କର ଅଏଲି ସ୍କିନ୍ ହେଇଥିବ ତା ପାଇଁକା ଅଲଗା ଫେସ୍ ୱାଶ୍ ଅଛି, ଯଦି ଡ୍ରାଏ ସ୍କିନ୍ ହେଇଥିବ ତା ପାଇଁ ଅଲଗା ଫେସ୍ ୱାଶ୍ ଅଛି। ତ ଯେଉଁଟା ଆପଣ କମ୍ଫର୍ଟେବୁଲ, ଯେଉଁଟା ଆପଣଙ୍କୁ ସୁଟ୍ କରୁଛି, ତ ଆପଣ ସେଇଟା ହିଁ କଣ୍ଟିନ୍ୟୁ କରନ୍ତୁ। ଏମିତି ନୁହେଁ ଯେ କି ଇଏ ଏଇଟା ଲଗାଉଛି ତ ମୁଁ ସେଇଟା ଲଗେଇଦେବି, ସେମିତି ଜମା ବି କରନ୍ତୁନି। କାହିଁକିନା ଆପଣଙ୍କ ସ୍କିନ୍ ଟାଇପ୍ ଅଲଗା ହେଇଥିବ, ଆଉ ଜଣଙ୍କ ସ୍କିନ୍ ଟାଇପ୍, ମୋ ସ୍କିନ୍ ଟାଇପ୍ ପୁରା ଡ୍ରାଏ, ଯାହାର ଡ୍ରାଏ ସ୍କିନ୍ ହେଇଥିବ ତ ସେମାନେ ମୁଁ ଯାହା ବି ୟୁଜ୍ କରୁଛି ସେଇଟା କଣ୍ଟିନ୍ୟୁ କରିପାରିବେ। ମୋର ଡ୍ରାଏ ସହିତ ପୁରା ସେନ୍ସିଟିଭ୍ ସ୍କିନ୍, ବହୁତ ଜଲ୍ଦି ମୋ ସ୍କିନ୍ ରେଡ୍ ହେଇଯାଏ, ଆଉ ମାନେ ସେନ୍ସିଟିଭ ଇନ୍ ଦ ସେନ୍ସ ମାନେ ପିମ୍ପଲ୍ସ ହଉ, ଆକ୍ନି ହଉ, ଆକ୍ନି ମୋର ହୁଏ, ଏଇଠି ବି ଅଛି, ମୋର ଏଇଠି ଗୋଟେ ଅଛି, ଏଇଠି ଗୋଟେ ଅଛି, ଏମିତି ନେଇ ଯାଇକି ମୋ ସ୍କିନ୍ ବି ପୁରା କ୍ଲିନ୍ ଅଛି ସେମିତି ନାହିଁ। ତ ଆମର ସବୁବେଳେ ମନ୍ଥଲି ଆମର ସବୁକିଛି ଚେଞ୍ଜ ହୁଏ ଯେହେତୁ, ତ ସେଥିପାଇଁ ଆମ ସ୍କିନ୍ ବି ଚେଞ୍ଜ ହୁଏ। ଆଜି ପିମ୍ପଲ୍ସ ନଥିବ କିନ୍ତୁ କାଲି ପିମ୍ପଲ୍ସ ପଳେଇ ଆସିବ, ସେମିତି କହିହେବନି, ପିମ୍ପଲ୍ସ ଉପରେ କିଛି ଗ୍ୟାରେଣ୍ଟି ନାହିଁ। ହଁ, ଆପଣ ସ୍କିନ୍ କେୟାର ଅନୁସାରେ ଆପଣ ସ୍କିନ୍ଟାକୁ ଟେକ୍ସଚର ଆପଣଙ୍କ ସ୍କିନ୍ର ଚେଞ୍ଜ କରିପାରିବେ। ଯେଉଁ ଗୋରା ହେଇଯିବେ, ଇଏ ହେଇଯିବେ, ସେଗୁଡ଼ା ସବୁ ବେକାର କଥା, ମିଛ କଥା। ମୁଁ କାହିଁକି ଆପଣଙ୍କୁ ମିଛ ସାନ୍ତ୍ୱନା ଦେବି ଯେ କି ଏମିତି କଲେ ଏଇଟା ହେଇଯିବ, ସେମିତି କଲେ ଏଇଟା ହେଇଯିବ, ସେ ସବୁ ବେକାର କଥା। ତ ଚାଲନ୍ତୁ ଯିବା ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଫେସ୍ ୱାଶ୍ କରିଦେଇଛି, ମୁଁ ଏଇ ଟୋନର୍ଟି ୟୁଜ୍ କରୁଛି, ଦେଖେଇ ଦେଉଛି। ଏଇଟା ଆପଣ ହେଲ୍ଥ ଆଣ୍ଡ ଗ୍ଲୋ ଦୋକାନରୁ ପାଇଯିବେ, ଯେଉଁଠି ଆପଣଙ୍କର ପାଖରେ ଯଦି ହେଲ୍ଥ ଆଣ୍ଡ ଗ୍ଲୋ ଥିବ ଏଇଟା ୟୁଜ୍ କରନ୍ତୁ। ଏଇଟା ବହୁତ ହି ବଢ଼ିଆ ନ୍ୟାଚୁରାଲି, ଆପଣ ଏଇଟା ଖାଲି ପକେଇ ଦେଇକିନା ଯଦି ବି କୁଆଡ଼େ ଜଲ୍ଦିରେ ଥିବେ, ବାହାରିକି ପଳେଇବେ, ମଶ୍ଚରାଇଜର ୟୁଜ୍ କରିନଥିବେ, ଆପଣଙ୍କ ସ୍କିନ୍ ବହୁତ ହି ଗ୍ଲୋ କରିବ। ତ ମୁଁ ଆପଣଙ୍କ ଆଗରେ ଏଇଟା ଆପ୍ଲାଏ କରି ଦେଖି ଦେଉଛୁ, ଭଲସେ ସେକ୍ କରିଦେବେ। ଥଣ୍ଡା ଥଣ୍ଡା ଲାଗିବ, ଆର ସ୍ମେଲ୍ଟା ବି ବହୁତ ବଢ଼ିଆ। ଆପଣ ଏଇଟା ଯେତେବେଳେ ବି ଅନକମ୍ଫର୍ଟେବୁଲ, ମାନେ ଯେତେବେଳେ ସ୍କିନ୍ ଡ୍ରାଏ ଫିଲ୍ ହେଉଥିବ କି କିଛି ବି ଫିଲ୍ ହେଉଥିବ, ତ ଏଇଟା ଆପଣ ସେତେବେଳେ ୟୁଜ୍ କରିପାରିବେ। ତ ଟୋନର୍ ପରେ ମୋ ସ୍କିନ୍ ଏବେ ପୁରା ସେଟ୍ ହେଇଯାଇଛି, ସେଥିରେ ଆପଣ ଦେଖିପାରୁଥିବେ ମୁଁ ସ୍ମାଇଲ୍ କଲେ କେତେ ଗ୍ଲୋ ଦେଖାଯାଉଛି, ମୁହଁଟା ବହୁତ ଶାଇନି ଦେଖାଯାଉଛି। ତ ଏଇ ଟୋନର୍ଟା ଆପଣ ୟୁଜ୍ କରିକି ଦେଖନ୍ତୁ ଆପଣଙ୍କ ସ୍କିନ୍ରେ, ଯେଉଁମାନେ ହାଇଲାଇଟର୍ ଲଗେଇବାକୁ ଚାହୁଁ ବି ନଥିବେ ଏଇଟା ଆପଣଙ୍କୁ ସେଇ ଗ୍ଲୋ ଦେଇଦେବ। ତ ନେକ୍ସଟ ଯିବା ଆମେ ସେରମ୍କୁ। ମୁଁ ଦୁଇଟା ସେରମ୍ ୟୁଜ୍ କରେ ଅଲ୍ଟରନେଟିଭ୍ ଡେରେ। ଆଜି ଯଦି ମୁଁ ନାଇସିନାମାଇଟ୍ ଲଗେଇଲି, ଏଇଟା ମୁଁ ଦେଖେଇ ଦେଉଛି, ଆଗରୁ ବି ମୁଁ ଗୋଟେ ଭିଡ଼ିଓରେ ଆପଣଙ୍କୁ ଅର୍ଡିନାରିର ଗୋଟେ ସେରମ୍ଟେ ଦେଖେଇଥିଲି ନାଇସିନାମାଇଟ୍ର, ସେଇଟା ମୁଁ ଦୁଇଟା ନା ତିନିଟା ବଟଲ୍ ସାରି ସାରିଛି। ତ ସେଇଟା ଆପଣ ଯଦି ମାନେ ଟିକେ ଏକ୍ସପେନ୍ସିଭ୍ ଅଛି ବହୁତ, ତ ସେଇଟା ଯଦି ଆପଣ ନ ୟୁଜ୍ କରିଛନ୍ତି, ତ ମୁଁ ଆର ଲିଙ୍କ୍ଟା ଆପଣଙ୍କୁ ଡେସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଏ ଚାରିଟା ଯାକ ପ୍ରଡକ୍ଟର ସବୁ ଯାକର ମୁଁ ଡେସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ଦେଇଦେବି। ତ ଏଇଟା ଆମେ କ'ଣ ପାଇଁ ଲଗେଇବା, ଯାହାର ପିମ୍ପଲ୍ସ ଅଛି, ଆକ୍ନି ଅଛି, ପିଗମେଣ୍ଟେସନ୍ ଅଛି, ମୁଁ ଆଗରୁ ବି ଗୋଟେ ଭିଡ଼ିଓରେ କହିଥିଲି, ତା ଲିଙ୍କ୍ଟା ମୁଁ ଉପରେ ଦେଇଦେବି ଆପଣଙ୍କୁ, ତ ଆପଣ ସେଠି ଯାଇ ଚେକ୍ଆଉଟ୍ ଆଉଥରେ କରିପାରିବେ। ତ ଏଇଟା ଯଦି ମୁଁ ଆଜି ଲଗାଏ, ଏଇଟା ମୁଁ କାଲି ଲଗାଏ ଅଲ୍ଟରନେଟିଭ୍ ଡେରେ ଫେସ୍ ସପ୍ର। ଏଇଟା ମୁଁ ସ୍କିନ୍ କେୟାର ମୋଷ୍ଟଲି ବେଶୀ ଫେସ୍ ସପ୍ର ୟୁଜ୍ କରେ, ତା ପ୍ରଡକ୍ଟ ବହୁତ ବଢ଼ିଆ। ଏଇଟା ହ୍ୱାଇଟ୍ ସିଡ୍ର ସେରମ୍ଟା, ଏଇଟା ଦେଖେଇ ଦେଉଛି ପାଖରୁ, ଜାଣିନି ଦେଖାଯାଉଛି ନା ନାହିଁ। ହଁ, ତ ଏଇଟା ହ୍ୱାଇଟ୍ ସିଡ୍ଟା, ଏଇଟା ଆପଣ ନାଇକାରେ ଆରାମସେ ପାଇଯିବେ, ଆପଣ ଲୋକାଲ୍ ଷ୍ଟୋର୍ରେ ଏଇଟା ନ ମିଳିପାରେ କିନ୍ତୁ ଆପଣ ଏଇଟା ପାଇଯିବେ। ତ ନାଇସିନାମାଇଟ୍ ତ ମୁଁ ଦେଖେଇଥିଲି ଆପଣଙ୍କୁ, ଏଇଟା ମୁଁ କାଲି ଆକ୍ଚୁଆଲି ରାତିରେ ୟୁଜ୍ କରିଥିଲି, ତ ଏଇଟା ମୁଁ ଲଗାଉନି, ମୁଁ ଏଇଟା ଆପଣଙ୍କୁ ଲଗେଇକି ଦେଖାଉଛି। ବେଶୀ ନାହିଁ, ବାସ୍ ଦୁଇଟା ହିଁ ପମ୍ପ ନେବେ, ଏମିତି ହ୍ୱାଇଟ୍ କଲର୍ରେ ହିଁ ଅଛି ଏଇଟା। ଆକୁ ବାସ୍ ଯେମିତି ସର୍କୁଲାର ମେସିନ୍ରେ ଯେମିତି ବ୍ଲେଣ୍ଡ କରନ୍ତି,
ଏଇଟା ଆପଣ ଅଣ୍ଡର ଆଇ ଜେଲରେ ଲଗେଇକିନା ବି ମସାଜ କରିପାରିବେ ସର୍କୁଲାର ମୋସନରେ। ଆକ୍ଚୁଆଲି ମୁଁ ମିଛ କଥା କହିବାକୁ ଚାହୁଁନି, ମୁଁ ଯେତିକ ଆଇ କ୍ରିମ୍ ଲଗେଇଛି ମୋତେ କେଉଁ ଗୋଟେ ବି ଆଇ କ୍ରିମ୍ କିଛି କାମ କରେନି। ମୋର ଆଖି ତଳ ବେଶୀ ଡାର୍କ ନାହିଁ, କିନ୍ତୁ ଆଖି ଉପର ଟିକେ ବେଶୀ ଡାର୍କ ଅଛି, ତ ତା ପାଇଁକା ମୋତେ କିଛି ବି ମିଳିନି, ତ ମୁଁ ଏଇଟା ହିଁ କଣ୍ଟିନ୍ୟୁ କରେ। ଯଦି ମୁଁ ରାତି ଅଲ୍ଟରନେଟିଭ ଡେରେ ସେଇଟା ଲଗାଉଛି, ଏଇଟା ଯଦି ମୁଁ ଲଗାଉଛି ନାଇସିନାମାଇଡ୍ ପିମ୍ପଲ୍ସ ହରିକାଙ୍କ ପାଇଁ, ତ ଏଇଟା ମୁଁ ନାଇଟ୍ରେ ଅଣ୍ଡର ଆଇରେ ମୁଁ ଲଗେଇ ଦିଏ, ମୋତେ ଏଇଟା ବହୁତ ଭଲ ଲାଗେ, ବହୁତ ଥଣ୍ଡା ବି ଲାଗେ। ଆକ୍ଚୁଆଲି ମୋ ଆଖି ଏଥିପାଇଁକା ଉପର ବ୍ଲାକ୍ ରହୁଛି, କାହିଁକିନା ମୋର ଯେହେତୁ ଥଣ୍ଡା ରହୁଛି ବଡିରେ ବହୁତ, ଯାହା ବଡିରେ ବହୁତ ଥଣ୍ଡା ରହୁଥିବ ସେମାନେ ଯେତେ ବି ଆଇ କ୍ରିମ୍ ଲଗେଇଲେ କିଛି ବି କାମ ଦେବନି, କାହିଁକିନା ଆଖି ତଳ ଉପର ଟିକେ ଥଣ୍ଡା ରହିଲେ କଳା ପଡ଼ିଯାଏ ସମସ୍ତଙ୍କର, ତ ସେଥିପାଇଁ ମୋର ବହୁତ ମୋର ଥଣ୍ଡା ସହିତ ଆସ୍ଥମା ଯେହେତୁ ଅଛି, ତ ସେଥିପାଇଁ ମୋତେ ବହୁତ ପ୍ରୋବ୍ଲେମ୍ ହୁଏ। ମୁଁ ଏଇଟା ବହୁତ ଟ୍ରିଟମେଣ୍ଟ କରିଛି କିନ୍ତୁ ମୋର କେବେ କମେନି, ତ ମୁଁ ବି ଆପଣଙ୍କୁ ମିଛ କଥା କହିବାକୁ ଚାହୁଁନି ଯେ ଆପଣଙ୍କ ଲଗେଇଲେ ଏଇଟା ଏମିତି ପୁରା ପଳେଇବ। ହଁ, ସାଟିସ୍ଫାଏ ଲାଗେ, ଥଣ୍ଡା ଲାଗେ, ଟିକେ ଭଲ ଲାଗେ। ଭଲସେ ଏଇଟାକୁ ମସାଜ କରିଦେବେ, ମସାଜ କଲା ପରେ ସରିଲା। ଏବେ ଟିକେ ଏଇଟା ଫେସ୍ରେ ଅବଜର୍ଭ ହବା ଯାଏ ମୁଁ ଆ ବିଷୟରେ କହିଦେଉଛି, ଏଇଟା କାହିଁକି ମୋତେ ଭଲ ଲାଗିଲା। ଏଇଟା ମୋର ମୁଁ ରିଭ୍ୟୁ ଆକ୍ଚୁଆଲି ବହୁତ ଚେକ୍ କରିଥିଲି, ତ ସମସ୍ତେ ଆର ରିଭ୍ୟୁ ବି ବହୁତ ଭଲ କହିଥିଲେ। ଏଇଟା ଆକ୍ଚୁଆଲି ଯାହାର ଫେୟାରନେସ୍ ପାଇଁକା କି ବ୍ରାଇଟନିଂ ସିରମ ଯାହାର ଦରକାର ଥିବ, ଯାହାର ପିଗମେଣ୍ଟେସନ ହେଇଯାଇଥିବ, ବ୍ରାଇଟନିଂ ନୁହଁ ଯେ କେମିତି ଆପଣଙ୍କୁ ପୁରା ଗୋରା କରିଦେବ ସେମିତି ସବୁ ମିଛ କଥା, ତ ବ୍ରାଇଟନିଂ ସିରମ ଲେଖିଛି ହାଇଡ୍ରେଟ୍ କରିବ ଆପଣଙ୍କ ସ୍କିନ୍କୁ, ଆପଣଙ୍କ ସ୍କିନ୍ ଯେଉଁ ଏରିଆ ଏଇସବୁ ଏରିଆ ଯାହାର ଡ୍ରାଏ ହେଇଯାଇଥାଏ ସେଟାକୁ ଏଇଟାକୁ ହାଇଡ୍ରେଟ୍ କରିବ। ହାଇଡ୍ରେଟିଂ କ୍ରିମ୍ ଯେଉଁ କହୁଛନ୍ତି, ଯେମିତି ଆମେ ମୁହଁ ଧୋଇ ସାରିଲା ଧରକ ଆମେ ବାଥରୁମ୍ ଯାଇକି ଆସିଲା ପରେ ଟଏଲେଟ୍ ଯାଇକି ଆସିଲା ପରେ ଆମକୁ ଭୋକ କରୁଛି, ଯଦି ଆମେ ନ ଖାଇବା ଆମ ଦେହ ଖରାପ ହବ, ତ ସେମିତି ଆମେ ଯେତେବେଳେ ଫେସ୍ ୱାଶ୍ କରିସାରୁଛୁ ଆମର ଏଇସବୁ ଜିନିଷ କ'ଣ ପାଇଁ ଆପଣଙ୍କ ସ୍କିନ୍କୁ ଦରକାର, ଆପଣ ଏଥିପାଇଁ କାହାକୁ ଦରକାର, କାହିଁକିନା ଆପଣଙ୍କ ସ୍କିନ୍ରେ ଯେଉଁ ପୋର୍ସ ଗୁଡ଼ାକ ଅଛି ସେଗୁଡ଼ା ତାକୁ ବି ଖାଇବାକୁ ଦରକାର, ତାକୁ ସେମିତି ଡ୍ରାଏ ଛାଡ଼ିଲେ ରାସେସ୍ ହେଇକି କୁଣ୍ଡେଇ ହେଇକି ରେଡ୍ନେସ୍ ହେଇକି ସ୍କିନ୍ ପ୍ରୋବ୍ଲେମ୍ ବାହାରିବ। ତ ଏଇଟା ଟିକେ ଏକ୍ସପେନ୍ସିଭ୍ ଅଛି, ଯଦି ଆପଣ କମ୍ଫର୍ଟେବଲ୍ ତ ଏଇଟା ଆଣନ୍ତୁ, ନହେଲେ ସେମିତି ନାହିଁ ଯେ କି ଏଇଟା ଡେଲି ଲଗେଇ ପାରିବେନି, ଏଇଟା ଡେଲି ବି ଲଗେଇ ପାରିବେ। ଏଇଟା ତ ବହୁତ ବେନିଫିଟ୍ ଅଛି ପିମ୍ପଲ୍ସ ପାଇଁକା, ମୁଁ ସେଇ ଲିଙ୍କ୍ରେ ଆପଣଙ୍କୁ ଦେଇଦେବି ଯେଉଁଥିରେ ମୁଁ ଆର ଏକ୍ସପ୍ଲେନ୍ କରିଥିଲି। ତ ନେକ୍ସଟ ଲାଷ୍ଟ ମୋର ଫେଭରେଟ୍ ମଶ୍ଚରାଇଜର ସି ସିଆ ସିଡ୍ର, ବେଶୀ ନାହିଁ କାହିଁକିନା ଅଲରେଡି ସେ ସେରମଟାରେ ହିଁ ଟିକେ ମଶ୍ଚରାଇଜର ଅଛି, ଯେହେତୁ ମୋର ଟିକେ ବହୁତ ଡ୍ରାଏ ସ୍କିନ୍ ତ ମୁଁ ଟିକେ ଲଗେଇ ଦିଏ ଆଉ। ଆପଣ ଏବେ ଦେଖିପାରୁଥିବେ ମୋ ସ୍କିନ୍ଟା କେତେ ଗ୍ଲୋ ଦେଖାଯାଉଛି, ଶାଇନି ଶାଇନି ଗ୍ଲୋଇ ଗ୍ଲୋଇ। ତ ଏଇଟା ଥିଲା ମୋ ନାଇଟ୍ କେୟାର ସ୍କିନ୍ର ମୁଁ କ'ଣ ୟୁଜ୍ କରେ। ଲାଷ୍ଟ ଲିପ୍ବାମ୍, ଲିପ୍ବାମ୍ ଆପଣ ଯେଉଁଟା ବି ଲଗାଉଛନ୍ତି ସେଇଟା ଲଗେଇ ପାରିବେ କଣ୍ଟିନ୍ୟୁଅସ୍ଲି, ମୋର ବି ଲିପ୍ବାମ୍ର ସେମିତି କିଛି ଗ୍ୟାରେଣ୍ଟି ନଥାଏ ଯେ କି ଏଇଟା ହିଁ ଲଗାଉଛି ମାନେ ଏଇଟା ହିଁ ଲଗେଇବି, ସେମିତି ନାହିଁ, ଯେଉଁଟା ସରିଗଲା ଆଜି ଏଇଟା ନାହିଁ ତ କାଲି ସେଇଟା, ସେମିତି ଲଗେଇ ଦେଲି ଲିପ୍ବାମ୍ରେ ତ କିଛି ଇସ୍ୟୁ ନାହିଁ। ହଁ, ମୋ ସ୍କିନ୍ ବହୁତ ହି ଡ୍ରାଏ, ଆର ଟେକ୍ସଚର୍ଟା ମୁଁ ଦେଖେଇ ଦେଉଛି ଟିକେ, ଏଇଟା ଟିକେ ଏମିତି ହିଁ ଆସିବ, ୱାଟର ଟାଇପ୍ର ୱାଟର କଲର୍ର କିନ୍ତୁ ଟିକେ ଷ୍ଟିକି ଷ୍ଟିକି ଟାଇପ୍ର ଆସିବ, କିନ୍ତୁ ଫେସ୍ରେ ଲାଗିଲା ପରେ ଟୋଟାଲି ଷ୍ଟିକି ଲାଗିବନି, ପୁରା ଅବଜର୍ଭ ହେଇଯିବ। ତ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି, ଆପଣଙ୍କୁ କେମିତି ଲାଗିଲା ମୋ ଭିଡ଼ିଓ ମୋତେ କମେଣ୍ଟରେ ଜଣେଇବେ, ତ ଆଉ ମୁଁ ସବୁ ତ କିଛି ଏକ୍ସପ୍ଲେନ୍ କରିଦେଇଛି ଆପଣଙ୍କୁ, ଯଦି ବି ଆପଣଙ୍କର ଆଉ କିଛି ଡାଉଟ୍ ଥିବ ଯେଉଁଟାକି ଜାଣିବାକୁ ଚାହୁଁଥିବେ ତ ମୋତେ ଆପଣ କମେଣ୍ଟରେ ପଚାରନ୍ତୁ, ମୁଁ ଭଲସେ ଆଉ ଥରେ ଏକ୍ସପ୍ଲେନ୍ କରିଦେବି। ମୋତେ ଲାଗୁଛି ଯେ କି ମୁଁ ସବୁକିଛି ଆପଣଙ୍କୁ କହିଦେଇଛି, ଯଦି ବି ଆପଣଙ୍କର କିଛି ଡାଉଟ୍ ଥିବ ତ ଆପଣ ମୋତେ କମେଣ୍ଟରେ ପଚାରନ୍ତୁ, ମୁଁ ସେ ଡାଉଟ୍ କ୍ଲିୟର୍ କରିଦେବି। ତ ଆଜି ପାଇଁ ଏତିକି, ତ ଆପଣ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଶେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ, ବହୁତ ଖୁସି ଲାଗୁଛି। ତ ରହୁଛି, ନମସ୍କାର।